ନମସ୍କାର, ଓଡ଼ିଆ ନ୍ୟୁଜ୍ ଟୁଡେକୁ ସ୍ୱାଗତ। ଦେଖିବା ଆଜିର ଖବର। ବାତ୍ୟା ମନ୍ଥାରେ ରାଜ୍ୟର 33 ବ୍ଲକ ଓ 11 ସହରାଞ୍ଚଳ ପ୍ରଭାବିତ ହୋଇଛି। ସାମୁଦ୍ରିକ ଝଡ଼ ମନ୍ଥା କବଳରୁ ଓଡ଼ିଶା ଅଳ୍ପକ ବର୍ତ୍ତି ଯାଇଛି। ତଥାପି ଏହା ପ୍ରଭାବରେ ରାଜ୍ୟର 33ଟି ବ୍ଲକ ଓ 11ଟି ସହରାଞ୍ଚଳ ପ୍ରଭାବିତ ହୋଇଛି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି ଯେ ପ୍ରଭାବିତ ଅଞ୍ଚଳରେ ଆଜିଠାରୁ ତୁରନ୍ତ କ୍ଷୟକ୍ଷତି ଆକଳନ କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅଧିକାରୀମାନେ ଶସ୍ୟ କ୍ଷୟକ୍ଷତିର ସଠିକ୍ ଆକଳନ କରିବାକୁ ନିର୍ଦ୍ଦେଶ ହୋଇଛି। 72 ଘଣ୍ଟା ମଧ୍ୟରେ ରାଜ୍ୟ ସରକାରଙ୍କ ନିକଟରେ କ୍ଷୟକ୍ଷତି ଆକଳନ ରିପୋର୍ଟ ଦାଖଲ ହେବ। ଆକଳନ ସମୟରେ ପ୍ରଭାବିତ ଲୋକଙ୍କଠାରୁ ଅଧିକାରୀ ବ୍ୟାଙ୍କ ଖାତା ଓ ଆକାଉଣ୍ଟ ନମ୍ବର ସଂଗ୍ରହ କରିବେ। ସେମାନଙ୍କୁ ତୁରନ୍ତ ଅନଲାଇନରେ କ୍ଷତିପୂରଣ ପ୍ରଦାନ କରାଯିବ ବୋଲି ରାଜ୍ୟ ସରକାର କହିଛନ୍ତି। 2 ଦିନ ମଧ୍ୟରେ ପ୍ରଭାବିତ ଅଞ୍ଚଳରେ 18,000ରୁ ଅଧିକ ଲୋକଙ୍କୁ ରନ୍ଧା ଖାଦ୍ୟ ଦିଆଯାଇଛି। ଯେଉଁମାନଙ୍କର ଘର କାନ୍ଥ ଭାଙ୍ଗିଛି, ସେମାନଙ୍କୁ ପଲିଥିନ୍ ଦିଆଯାଇଛି। ଘର ଭାଙ୍ଗି ଯାଇଥିବା ଲୋକଙ୍କର ସଠିକ୍ ଆକଳନ ପରେ ସହାୟତା ଦିଆଯିବ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଆ ନ୍ୟୁଜ୍ ଟୁଡେ।